ଜୟ ଜଗନ୍ନାଥ ସାଙ୍ଗମାନେ, ଅନୁଗୁଳ ରମାର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ନୂଆ ଏକ ଭିଡ଼ିଓରେ ଆଜି ଆମେ ତିଆରି କରିବା ଟମାଟୋ ଚିଙ୍ଗୁଡ଼ି ରାଇ। ଶୁଖା ଚିଙ୍ଗୁଡ଼ିରେ କେମିତି ନୂଆ ଏକ ରେସିପି ତିଆରି କରାଯିବ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ କିଛି ତେଲ ଆଡ଼୍ କରିବା ଏବଂ ପ୍ରଥମରୁ ବତୁରା ଯାଇଥିବା ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ 2-3 ଥର ତାପରେ ଆମେ ତାକୁ ଭାଜି ନେବା, କାରଣ ସେଥିରେ ବାଲି ଥିବାର ଆଶଙ୍କା ଅଛି। ଆମର ଚିଙ୍ଗୁଡ଼ି ଭାଜି ହେଇଯିବା ପରେ ପୁଣି କିଛି ତେଲ ଆଡ଼୍ କରିବା। ତେଲ ଗରମ ହେବା ପରେ 2-3ଟି ପିଆଜ ଆମେ ବର୍ତ୍ତମାନ ଦେବା, ଭଲ ଭାବରେ ତାକୁ ଗୋଳେଇ ନେବା। ଆପଣ ଯଦି ରାଗ ପସନ୍ଦ କରୁଥିବେ ତାହେଲେ ଗ୍ରୀନ୍ ଚିଲି ବି ଆଡ଼୍ କରିପାରିବେ। ଆମେ ଏବେ କାଶ୍ମୀର ଚିଲି ପାଉଡ଼ର ଏବଂ ଅଦା ରସୁଣ ପେଷ୍ଟ ଏବଂ ସେଥିରେ କିଛି ଜିରା ଏବଂ ସୋରିଷ ବଟା ମଧ୍ୟ ଆଡ଼୍ କରିଛନ୍ତି। ଏବେ ଫିସ୍ ମସଲା ଏବଂ ଆମର ଗରମ ମସଲା ଏବେ ଆମେ ଆଡ଼୍ କଲେ ଏବଂ ହଳଦୀ ମଧ୍ୟ ଆଡ଼୍ କଲେ ଏବଂ ଭଲ ଭାବରେ ଆମେ ଘାଣ୍ଟି ନେବା। ଏବଂ ମସଲା ଟିକେ ହେଇଗଲା ପରେ ଆମର କଟା ହେଇଥିବା 2-3ଟି ଟମାଟୋ ଆମେ ଆଡ଼୍ କରିବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ତାପରେ ଭଲ ଭାବରେ ଘାଣ୍ଟି ନେବା ଏବଂ ଘୋଡ଼େଇ ନେବା। ମସଲା ଆମର ହେଇଯିବା ପରେ ଦେଖନ୍ତୁ ଆମର ଭଲ ଭାବରେ ମସଲା ହେଇ ଆସିଲାଣି। ପାଣିର ଆବଶ୍ୟକତା ନାହିଁ କାରଣ ଟମାଟୋରୁ ପାଣି ଛାଡ଼ିବ। ଏବଂ ମସଲା ହେଇଯିବା ପରେ ଆମେ କଟା ହେଇଥିବା ଆମର ପ୍ରଥମରୁ ସିଝା ହେଇଥିବା ଗୋଟିଏ ଆଳୁକୁ ଭଲ ଭାବରେ ଚଟକିକି ତାପରେ ଆମେ ସେଥିରେ ଆଡ଼୍ କରିବା ଏବଂ ପ୍ରଥମରୁ ଭଜା ହେଇଥିବା ଚିଙ୍ଗୁଡ଼ିକୁ ମଧ୍ୟ ଆଡ଼୍ କରିବା ଏବଂ ଭଲ ଭାବରେ ତାକୁ ଘାଣ୍ଟି ନେବା ଏବଂ ସ୍ଲୋ ଫ୍ଲେମ୍ରେ ଆମେ କିଛି ସମୟ ପର୍ଯ୍ୟନ୍ତ ତାକୁ କଷିବା। କଷିଲା ପରେ ଯେତେବେଳେ ଆମର ମସଲା ଭଲ ଭାବରେ ପ୍ରସ୍ତୁତ ହେଇଯିବ, ଏବେ କିଛି ପାଣି ଆଡ଼୍ କରିବା। ଆପଣ ଯେତିକି ପାଣି ଦରକାର ହେବ ଆପଣ ସେତିକି ଆଡ଼୍ କରିପାରିବେ। ଦେଖନ୍ତୁ ଏଇଟା ବେଶୀ ପାଣି କଲେ ଭଲ ଲାଗିବନି, ତେଣୁ ଆମେ ଅଳ୍ପ ଗ୍ରେଭି କରିଛନ୍ତି। ଦେଖିପାରୁଥିବେ କେତେ ଡେଲିସିୟସ୍ ହେଇଛି। ତେଣୁ ଆପଣମାନଙ୍କୁ ଯଦି ଏଇଭଳିଆ ଭିଡ଼ିଓ ପସନ୍ଦ ହୁଏ ତାହେଲେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।